ସ୍ୱାଗତ କରୁଛି ମମିୟ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର, ଯାହା ସୂଚନା ବର୍ତ୍ତମାନ ଆସୁଛି। କଟକ ମୁଣ୍ଡଳୀ ବ୍ୟାରେଜରେ ହାତୀ ଉଦ୍ଧାର ବେଳେ ଓଡ୍ରାଫ୍ ଓଲଟିବା ଘଟଣା। ମୁଣ୍ଡଳୀ ବ୍ୟାରେଜରେ ନିକଟରୁ ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କ ମୃତଦେହ ଉଦ୍ଧାର ହୋଇଛି। ସୀତାରାମ ମୁର୍ମୁଙ୍କ ମୃତଦେହ ଉଦ୍ଧାର କଲା NDRF ଟିମ୍। ଗତକାଲି ହାତୀ ଉଦ୍ଧାର ବେଳେ ବୋଟ୍ରୁ ଓଲଟି ପଡ଼ି ନିଖୋଜ ଥିଲେ ସୀତାରାମ। କଟକ ମୁଣ୍ଡଳୀ ବ୍ୟାରେଜରେ ହାତୀ ଉଦ୍ଧାର ବେଳେ ଓଡ୍ରାଫ୍ ଓଲଟିବା ଘଟଣା। ମୁଣ୍ଡଳୀ ବ୍ୟାରେଜ ନିକଟରୁ ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କ ମୃତଦେହ ଉଦ୍ଧାର। ସୀତାରାମ ମୁର୍ମୁଙ୍କ ମୃତଦେହ ଉଦ୍ଧାର କଲା NDRF ଟିମ୍। ଗତକାଲି ହାତୀ ଉଦ୍ଧାର ବେଳେ ବୋଟ୍ ଓଲଟି ପଡ଼ିଥିଲା ଏବଂ ସେ ନିଖୋଜ ଥିଲେ। ଅଧିକ ଆଲୋଚନା କରିବା ମୋ ସହଯୋଗୀ ନବେଶ ମହାନ୍ତି ସିଧାସଳଖ ଯୋଡ଼ିଛନ୍ତି। ନବେଶ, ନିଖୋଜ ଯବାନଙ୍କ ବର୍ତ୍ତମାନ ମୃତଦେହ ଠାବ କରାଯିବା ଉଦ୍ଧାର କରାଯାଇଛି। ଦେଖନ୍ତୁ ଅମୟ, ନିହାତି ଏବେ ଗୋଟେ ଦୁଃଖଦ ଖବର NDRF ସ୍ପଷ୍ଟ କରିଛି। ଯେଉଁ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି ସେ ସୀତାରାମ ମୁର୍ମୁ ହିଁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଆମେ ଯେଉଁ ଜାଗାରେ ଅଛି ଏଇଟା ନରାଜ ବ୍ୟାରେଜ ଏବଂ ମୁଣ୍ଡଳି ବ୍ୟାରେଜ ରହିଛି ଏଇଠୁ ପାଖାପାଖି 5 କିଲୋମିଟର ଦୂରରେ। ମୁଣ୍ଡଳି ବ୍ୟାରେଜଠାରୁ ପାଖାପାଖି 2 କିଲୋମିଟର ଦୂରରେ ଗୋଟେ ଗାଁ ଅଛି। ସେଇ ଗାଁର ଗୋଟେ କରରେ ଲାଗିଥିଲା ଏ ମୃତଦେହଟି, ଏବେ ବି ଲାଗିଛି। ପ୍ରଥମେ ମୁଣ୍ଡଳି ପଟୁ ରେସ୍କ୍ୟୁ ଅପରେସନ୍ ବା ସର୍ଚ୍ଚ ଅପରେସନ୍ କରିକରି ଆସୁଥିବା NDRFର ଗୋଟେ ଟିମ୍ ସେ ଡେଡ଼ବଡ଼ିକୁ ଠାବ କଲା ଏବଂ ତାପରେ ଆସିଷ୍ଟାନ୍ସ ପାଇଁ ଆଉ ଗୋଟେ ତାଙ୍କୁ ଆସିଷ୍ଟ କରିବା ପାଇଁ ଆଉ ଗୋଟେ ଟିମ୍ ନରାଜ ବ୍ୟାରେଜରୁ ତାଙ୍କୁ ଯାଇଛି, ଯେଉଁଥିରେ କି NDRFର କିଛି ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ଏବଂ ଯାହା ଅନୁମାନ କରାଯାଉଛି ନଦୀ କୂଳକୁ ଅର୍ଥାତ୍ ନରାଜ ବ୍ୟାରେଜ ପାଖକୁ ଆଉ ହୁଏତ 10 ରୁ 15 ମିନିଟ୍ ମଧ୍ୟରେ ସମ୍ପୃକ୍ତ ମୃତଦେହଟି ପହଞ୍ଚିବ। ଓଡ୍ରାଫ୍ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ ବାସ୍ତବିକ ସେହି ମୃତଦେହଟି NDRF ତାଙ୍କର ନିଖୋଜ ଯବାନଙ୍କ ନାହିଁ, କିନ୍ତୁ NDRF ସ୍ପଷ୍ଟ କରୁଛି ଫଟୋ ଯାହା ତାଙ୍କ ପାଖରେ ଆଭେଲେବଲ୍ ହେଲାଣି ସ୍ପଟ୍ରେ ଉଠେଇକି ଯେଉଁ NDRF ଯବାନମାନେ ତାଙ୍କର ଅଧିକାରୀମାନଙ୍କୁ ଦେଇଛନ୍ତି ସେଥିରେ ସେ ଓଡ୍ରାଫ୍ର ଡ୍ରେସ୍ ହିଁ ପରିଧାନ କରିଛନ୍ତି ଏବଂ ଏକଥା କୁହାଯାଉଛି। ଏବଂ ଯଦି କହିବା ଦୁଃଖଦ ଖବର, ଜଣେ ଭଲ ସ୍କୁବା ଡାଇଭର ଥିଲେ ସୀତାରାମ ଏବଂ ଅନେକ ସମୟରେ ଆମେ ଦେଖିଛୁ ତାଙ୍କୁ ସ୍କୁବା ଡାଇଭିଂ କରିବାର, ବଡ଼ ବଡ଼ ଅପରେସନରେ ପାର୍ଟିସିପେଟ୍ କରିବାର, ତାଙ୍କ ଟିମ୍କୁ କରିବାର। ତେଣୁ କେବଳ ତାଙ୍କ ଗୋଟେ ପରିବାର ପାଇଁ ନୁହେଁ ବରଂ ଓଡ଼ିଶା ପାଇଁ ମଧ୍ୟ ଗୋଟେ ବହୁତ ବଡ଼, ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଯେହେତୁ ଗତକାଲି ଆମେ ସମସ୍ତେ ଅରିନ୍ଦମ ଭଳି ଗୋଟେ ଜଣେ ସାହସୀ ସାମ୍ବାଦିକଙ୍କୁ ହରାଇଥିଲେ ଏବଂ ଏବେ ଆଉ ଗୋଟେ ଦୁଃଖଦ ଖବର ସୀତାରାମ ମୁର୍ମୁଙ୍କ ମୃତଦେହ ଉଦ୍ଧାର ହେଉଛି। ୟାରି ଭିତରେ ହାତୀଙ୍କ ପ୍ରାଦୁର୍ଭାବ ନରାଜ ଅଞ୍ଚଳରେ ମଧ୍ୟ ଆତଙ୍କ ସୃଷ୍ଟି କରିଛି, କାରଣ ନରାଜ ଅଞ୍ଚଳ ମଧ୍ୟ କୋକୁଆ ଭୟ, ଜଣେ ବ୍ୟକ୍ତି ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି ହାତୀ ଆକ୍ରମଣରେ। ମୃତଦେହଟି ଏବେ ବି ଆମେ ଯେଉଁଠୁ ଅଛୁ ଅମ୍ୟ ଏଇଠୁ ପାଖାପାଖି 1 କିଲୋମିଟର ଦୂର ନରାଜ ଗାଁ ନଦୀ ସେପଟେ, ଏବଂ ସେହି ଗାଁରେ ହାତୀ ଗତକାଲି ରାତିରେ ହାତୀ ପଲ ଯେତେବେଳେ ଫେରିକି ଯାଉଥିଲେ ତାଙ୍କର ଯେଉଁ ହାବିଟାଟ ନ୍ୟାଚୁରାଲ ହାବିଟାଟ ରହିଛି ଚନ୍ଦକା ଅଭିମୁଖେ, ଜଣେ ମାଛ ଧରାଳିଙ୍କୁ ସେ ବାଟରେ ପାଇଥିଲେ ଏବଂ ରାସ୍ତାରୁ ଟେକିଆଣି ଗୋଟିଏ ବୁଦାବୁଦା ଅଞ୍ଚଳରେ ତାଙ୍କୁ ପିଟିକି ହତ୍ୟା କରିଥିଲେ। ପୋଲିସ ଜାଗାରେ ପହଞ୍ଚିଛି, କମିଶନର ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। ହାତୀର ପାଦ ଚିହ୍ନ, ତାର ଯେଉଁ ଅନ୍ୟାନ୍ୟ ରହିଛି ସାଇନ୍, ସେଗୁଡ଼ା ସବୁ ନୋଟ୍ କରାଯାଉଛି। ବନ ବିଭାଗର ଅଧିକାରୀମାନଙ୍କୁ ଡକାଯାଇଛି, ସେମାନେ ମଧ୍ୟ ସେ ଜାଗାରେ ପହଞ୍ଚିବେ। ତେଣୁ ମୋଟାମୋଟି ଗତକାଲି ବା କହି ଭୋରୁ ଆରମ୍ଭ ହୋଇଥିବା ଅପରେସନ୍ ଆଜି ଶେଷ ହେଲା, କିନ୍ତୁ ଆଉ ଦୁଃଖଦ ଖବର ଅନେକ ରହିଛି। ଏହା ସହିତ ସମ୍ପୃକ୍ତ ହାତୀ ଯାହାକି ଯାହାକୁ ଉଦ୍ଧାର କରିବା ପାଇଁ ଏଇ ବଡ଼ ଅପରେସନ୍ କରାଯାଇଥିଲା ସେ ହାତୀ ବାବଦରେ ମଧ୍ୟ ନିର୍ଦ୍ଦିଷ୍ଟ ସୂଚନା କିଛି ମିଳିନାହିଁ, କିନ୍ତୁ ହାତୀର ମୃତ୍ୟୁକାଳ ହୋଇଯାଇଛି ଏକଥା ମଧ୍ୟ କୁହାଯାଉଛି, କାରଣ ହାତୀଟି ରାତିରେ ମୃତ ପ୍ରାୟ ଭାସି ଭାସି ମହାନଦୀରେ ଚାଲିଯାଇଛି। ତେଣୁ କେଉଁ ପର୍ଯ୍ୟନ୍ତ ଯାଇଛି ଏବଂ କେଉଁଠି ଲାଗିଛି ତାକୁ ମଧ୍ୟ ତାକୁ ଚିହ୍ନଟ କରିବା ପାଇଁ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରହିଛି। ମୋଟ 4 ଅମୂଲ୍ୟ ଜୀବନ କହିବା ତିନୋଟି ମଣିଷଙ୍କ ଜୀବନ ଯାଇଛି ଏବଂ ହାତୀଟି ମଧ୍ୟ ପ୍ରାଣ ହରାଇଛି। ତେଣୁ ନିହାତି ଏବେ ଏକ ଦୁଃଖଦ ଖବର ଏବଂ ଏଇଠୁ କିଛି ଗୋଟେ ଶିକ୍ଷା ଲାଭ କରିବାର ଅଛି ଅମୟ, କାରଣ ହାତୀଙ୍କର ନ୍ୟାଚୁରାଲ ହାବିଟାଟରେ ସେମାନଙ୍କର ପରିବେଶରେ ସେମାନେ ବଞ୍ଚନ୍ତି। ମଣିଷ ତାଙ୍କ ସାମ୍ନାସାମ୍ନି ଯେତେବେଳେ ହୁଏ କିମ୍ବା ଯେତେବେଳେ ପ୍ରକୃତିରେ କିଛି ପରିବର୍ତ୍ତନ ଘଟେ ଯାହାଫଳରେ କି ସେହି ପ୍ରକୃତିର ସହିତ ଯେତେବେଳେ କୌଣସି ଛେଡ଼ଖାନି ହୁଏ ହାତୀ ତାର ଚଲାପଥରେ ପରିବର୍ତ୍ତନ କରେ, ତେଣୁ ସେତେବେଳେ ଏହି ସମସ୍ୟା ସୃଷ୍ଟି ହୁଏ। ବହୁତ ବଡ଼ ଲେସନ ଗୋଟେ ସମସ୍ତଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ସରକାରଙ୍କ ପାଇଁ, ଆମ ସାମ୍ବାଦିକମାନଙ୍କ ପାଇଁ, ଏହା ସହିତ ଉଦ୍ଧାରକାରୀ ଯେଉଁ NDRF ହୁଅନ୍ତୁ ଓଡ୍ରାଫ୍ ହୁଅନ୍ତୁ ତାଙ୍କମାନଙ୍କ ପାଇଁ ମଧ୍ୟ ଏଥିପାଇଁ ଏଇଠୁ ଶିକ୍ଷା ଗ୍ରହଣ କ'ଣ କରିବାର ଅଛି, କାରଣ ଆମେ
ଏଇ କିଛି ସମୟ ତଳେ ନରାଜ ବ୍ୟାରେଜର ଯେଉଁ ବ୍ୟାରେଜ ପାଖରେ ଯେଉଁ ମୃତଦେହ ପଡ଼ିଛି, ଯେଉଁ ମୃତ ବ୍ୟକ୍ତିଙ୍କର ପରିବାର ଲୋକେ, ତାଙ୍କର ସମ୍ପର୍କୀୟ, ତାଙ୍କର ପଡ଼ୋଶୀଙ୍କ ସହ ଆଲୋଚନା କରିଥିଲୁ, ସେମାନଙ୍କର କହିବା କଥା ହେଉଛି ହାତୀ ବେଶୀ ବର୍ଷ ହେଲା ଏଠିକି ଆସୁନଥିଲେ, ଲଗାତାର 10 ବର୍ଷ ହେଲା ସେମାନେ ଦେଖୁଛନ୍ତି, ନିୟମିତ ଭାବେ 2-3 ବର୍ଷ ଥରେ ଥରେ ହାତୀ ନିଜ ଚଲାପଥରେ ପରିବର୍ତ୍ତନ କରୁଛନ୍ତି ଏବଂ ଏଇ ଯେଉଁ ବାଟ ଦେଖୁଛନ୍ତି ଦେଖିବାକୁ ଚାହିଁବେ ଆଶିଷକୁ କ୍ୟାମେରା ସହ ଅନୁରୋଧ କରୁଛି। ମୁଣ୍ଡୁଳି ବ୍ୟାରେଜ ରହିଲା ଏଇଠୁ ପାଖାପାଖି 5 କିଲୋମିଟର ଦୂର, ମୁଣ୍ଡୁଳି ବ୍ୟାରେଜ ଠୁ 3 କିଲୋମିଟର ଦୂର ଯେତେ ଗୋଟେ ଜାଗା ଅଛି ସେଇଠୁ ହିଁ ଆଠଗଡ଼ ପଟୁ ଚନ୍ଦକାକୁ ସେମାନେ ଯିବା ଆସିବା କରିଥାନ୍ତି। କିନ୍ତୁ ଯେତେବେଳେ ପାଣି ବଢ଼ିଗଲା ଯେଉଁ ବାଟରେ ସେମାନେ ଯାଆନ୍ତି ସେ ବାଟରେ ବହୁତ ପାଣି ହେଲା, ପାଖାପାଖି 30 ଫୁଟର ପାଣି, ତେଣୁ ହାତୀ ସେ ବାଟକୁ ଛାଡ଼ିକି ଟିକେ ଆଗକୁ ଆସିକି ମୁଣ୍ଡୁଳି ବ୍ୟାରେଜର ଦେଇକି ସେମାନେ ଯେତେବେଳେ ପାର କରୁଥିଲେ ସେହି ସମୟରେ ଘଟଣା ଘଟିଲା ଏବଂ ହାତୀଗୁଡ଼ିକ ଆପଣ ଅନୁମାନ କରନ୍ତୁ ଅମୀୟ ଟିଭି ସ୍କ୍ରିନ୍ରେ ଦେଖିକି ଏ ଦୃଶ୍ୟକୁ ଦେଖି ହାତୀଗୁଡ଼ିକ ମୁଣ୍ଡୁଳି ବ୍ୟାରେଜରୁ ନରାଜ ବ୍ୟାରେଜ ପର୍ଯ୍ୟନ୍ତ ଭାସିକି ଆସିଲେ। କୁହାଯାଉଛି ବନ ବିଭାଗ ପକ୍ଷରୁ ପାଖାପାଖି 15 ହାତୀ ସେ ଦଳରେ ଥିଲେ ଏବଂ ସେଥିମଧ୍ୟରୁ 8 ହାତୀ ଚାଲିଯାଇଥିଲେ, 7 ହାତୀ ପାଣିରେ ଫସି ରହିଥିଲେ, 7 ମଧ୍ୟରୁ 4 କୌଶଳ କ୍ରମେ ଭାସି ଆସି ନରାଜର ଯେଉଁ ଦେଖୁଛନ୍ତି ବାମପଟେ ଯେଉଁ ଘର ଏବଂ ଜଙ୍ଗଲ ସଦୃଶ ପାହାଡ଼ ସଦୃଶ ଅଞ୍ଚଳ ସେହି ଜାଗାରେ ହିଁ ସେମାନେ ଦିନ ତମାମ କାଲି ରହିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ରହିଲେ ଏବଂ ବାକି ଯେଉଁ 3 ହାତୀ ପାଣି ଭିତରେ ଥିଲେ ସେଥିମଧ୍ୟରୁ 1 ହାତୀ ରହିଗଲା, ବାକି 2 ହାତୀ ସେ ମଧ୍ୟ କୌଶଳ କ୍ରମେ ସେମାନଙ୍କ ପାଖରେ ଆସି ପହଞ୍ଚିଲେ ଏବଂ ସେହି ହାତୀ ପୋଲ ସେ ଯେଉଁ ପାହାଡ଼ ଅଞ୍ଚଳ ଦେଖୁଛନ୍ତି ସେହିପଟେ ଦେଇକି ନଦୀ କୂଳେ କୂଳେ ଏଠି ଗୋଟେ ହୋଟେଲ ଅଛି, ବରୁଣେଇ ହୋଟେଲ, ଠିକ୍ କ୍ୟାମେରା ସାମ୍ନାରେ ଆପଣଙ୍କର ଜଙ୍ଗଲ ଭଳି ଦିଶୁଥିବା ଅଞ୍ଚଳରେ ସେ ବରୁଣେଇ ହୋଟେଲ ପାଖ ଦେଇକି ହିଁ ସେମାନେ ରାତି ପାଖାପାଖି 9-9:30 ମଧ୍ୟରେ ଗଲେ ଏବଂ ଯିବାବେଳେ ସାଙ୍ଗରେ ଯେତେବେଳେ ଥିଲେ ତାଙ୍କର ବାଟରେ ପାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ, ହୁଏତ ସେ ଅଜାଣତରେ ତାଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି। କାରଣ ହାତୀଗୁଡ଼ିକ ଯେ ଗାଁ ଭିତରେ ଅଛନ୍ତି ଏକଥା ଲୋକେ ଜାଣିନଥିଲେ, କାରଣ ଗାଁ ନିକଟରେ ଥିବା ଜଙ୍ଗଲ ବା ପାହାଡ଼ ଉପରେ ହାତୀ ଅଛନ୍ତି ଏକଥା ଲୋକ ଜାଣିଥିଲେ, କିନ୍ତୁ ବର୍ତ୍ତମାନ ଓଡ୍ରାଫର ଯବାନମାନେ ଆସି ପହଞ୍ଚିବା ଆରମ୍ଭ କଲେଣି। ତେଣୁ ଏଇଠାରୁ ପାଖାପାଖି 3 କିଲୋମିଟର ଦୂରରେ ଯାହା ଜଣାପଡ଼ିଛି ତାଙ୍କର ମୃତଦେହଟି ଠାବ ହୋଇଛି ଏବଂ ନିହାତି ଏବେ ଶୋକାକୁଳ ପରିବେଶ। ଓଡ୍ରାଫର ଯବାନମାନେ ତାଙ୍କର ସହକର୍ମୀ ଘରେଇଲେ, ଆମେ ଆମର ବନ୍ଧୁ ଜଣେ ଘନିଷ୍ଠ ବନ୍ଧୁଙ୍କୁ ସମସ୍ତେ ଆମେ ସାମ୍ବାଦିକମାନେ ହରେଇଲୁ ଏବଂ ନରାଜ ବାସିନ୍ଦା ତାଙ୍କର ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ହରେଇଲେ ଏବଂ ହାତୀଟି ବି ଶେଷରେ ହାତୀଟିର ପ୍ରାଣ ଯାଇଛି ବୋଲି କୁହାଯାଉଛି, କିନ୍ତୁ ତାହା ଏପର୍ଯ୍ୟନ୍ତ କନଫର୍ମ ନୁହଁ। ତେଣୁ ଏଇଟି ନେଇକି ପୁଣି ଯେମିତି କହୁଥିଲି ଗୋଟେ କିଛି ଚିନ୍ତା କରିବାର ସମୟ ଆସିଯାଇଛି, ହାତୀ ସହିତ ମଣିଷର ଲଢ଼େଇ ଏବଂ ଏ ରେସ୍କ୍ୟୁ ଅପରେସନକୁ ନେଇକି ଆଗକୁ ଗୋଟେ କହିବା ଯେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର ଅଛି, ଯାହା ଆଧାରରେ ଯଦି ଏମିତି ଘଟଣା କେବେ ଘଟେ ତେବେ ତାକୁ କିଭଳି ଭାବରେ ମୁକାବିଲା କରାଯିବ, କିଭଳି ଭାବରେ ହ୍ୟାଣ୍ଡେଲ କରାଯିବ, ସେ ନେଇକି ତାଲିମ ଏବଂ ଟ୍ରେନିଂ ସହିତ ମାନସିକତା ମଧ୍ୟ ସମସ୍ତଙ୍କର ଡେଭଲପ୍ କରିବାର ଅଛି। ସୂଚନା ରଖୁଥିଲେ ମୋ ସହଯୋଗୀ ନବେଶ ବାସ୍ତବିକ, ବିଭିନ୍ନ ଦିଗକୁ ନେଇ ପୁରା ବାସ୍ତବିକ ପୁରା ସବିଶେଷ ତଥ୍ୟ ରଖିଛନ୍ତି ନବେଶ। ସେମିତି ବାସ୍ତବିକ ଯେ ହାତୀକୁ ରେସ୍କ୍ୟୁ ବା ହାତୀ ଉଦ୍ଧାର ପାଇଁ ଯେଉଁ ମିଶନ ହୋଇଥିଲା ଗୋଟେ ପ୍ରକାର ଯଦି ବିଫଳ ହେଲା ଆମେ କହିପାରିବା, ହାତୀର ଯଦି ବର୍ତ୍ତମାନ ସେ ଖୋଜ ଖବର ନାହିଁ, କିନ୍ତୁ ଗୋଟେ ପ୍ରକାର ଆମେ ଆମେ ଗଣମାଧ୍ୟମ ଜଣେ ସାମ୍ବାଦିକ ବନ୍ଧୁକ କରିବା ଏବଂ ତା ସହିତ ଯାହା ସୂଚନା ଆସୁଥିଲା ଯେ ଯେଉଁ ନିଖୋଜ ଓଡ୍ରାଫ ଯବାନ ତାଙ୍କର ସନ୍ଧାନ ବା ତାଙ୍କୁ ଠାବ କରିଥିବା ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ନବେଶ ମହାନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣ ସମସ୍ତ ସୂଚନା ପାଇଁ। ମହାନଦୀର ମୁଣ୍ଡୁଳି ନିକଟରେ ମହାନଦୀରେ ଫସିଥିବା ହାତୀ ରାତିରେ ଭାସିଥିବା ସୂଚନା ସାମ୍ନାକୁ ଆସୁଛି। ହାତୀର କୌଣସି ଖୋଜ ଖବର ମିଳିନାହିଁ। ଗତକାଲି ଦିନସାରା ରାତିଟି ପାଣି ସହିତ ସଂଘର୍ଷ କରିଥିଲା, ଏପରିକି ରାତି ପର୍ଯ୍ୟନ୍ତ ପାଣିରେ ରହି ଉପରକୁ ଉଠିବାକୁ ଚେଷ୍ଟା କରିଥିଲା ହାତୀ। କୂଳକୁ ଆସି ପୁଣି ଭିତରକୁ ପଳାଉଥିଲା ହାତୀଟି, ବହୁ ଉଦ୍ୟମ ସତ୍ତ୍ୱେ ମଧ୍ୟ ଉପରକୁ ଉଠିପାରିନଥିଲା। ଫସିଥିବା ହାତୀକୁ ଉଦ୍ଧାର ପାଇଁ ବନ ବିଭାଗ କର୍ମଚାରୀଙ୍କ ଜୋରଦାର ପ୍ରୟାସ ଚଳାଇଥିଲେ, ହେଲେ ହାଲିଆ ହୋଇଥିବା ହାତୀଟି ରାତିରେ ଭାସିଯାଇଥିବା ଅନୁମାନ କରାଯାଉଛି। ନରାଜରେ 6 ହାତୀଙ୍କ ଉପଦ୍ରବ, ହାତୀ ଆକ୍ରମଣ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଗତକାଲି ମହାନଦୀରେ ଭାସି ଆସିଥିଲେ 7 ହାତୀ, ସେମାନଙ୍କ ମଧ୍ୟରୁ ଗୋଟିଏ ହାତୀ ମୁଣ୍ଡୁଳିରେ ଫସି ରହିଥିଲା। ଏ ଖବର ପୁଣି ସାମ୍ନାକୁ ଆସୁଛି, ହାତୀ ଆକ୍ରମଣ ଜଣଙ୍କ ଜୀବନ ଯାଇଛି। ନରାଜରେ 6 ହାତୀଙ୍କ ଉପଦ୍ରବ, ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି ମହାନଦୀରେ ଭାସି ଆସିଥିଲେ 7 ହାତୀ,
ହାତୀ ସେମାନଙ୍କ ମଧ୍ୟରୁ ଗୋଟିଏ ହାତୀ ମୁଣ୍ଡରେ ଫସି ରହିଥିଲା। ଏହି ଖବର ସାମ୍ନାକୁ ଆସୁଛି ଯେ ନରାଜରେ ହାତୀ ଆକ୍ରମଣ ଜଣକ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ନରାଜରେ ଛଅ ହାତୀଙ୍କ ଉପଦ୍ରବ ଘଟଣା ସାମ୍ନାକୁ ଆସୁଛି, ଯାହାଫଳରେ ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ଆପଣ ମଧ୍ୟ ସିଧାସଳଖ ଟିଭି ସ୍କ୍ରିନ୍ରେ ସେ ଭିଜୁଆଲ୍ ଦେଖୁଛନ୍ତି, ଜଣଙ୍କ ମୃତ୍ୟୁ ହୋଇଛି ହାତୀ ଆକ୍ରମଣରେ। ନରାଜରେ ହାତୀ ଆକ୍ରମଣ ଜଣକ ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ବ୍ରେକ୍ରେ ସ୍ୱାଗତ। ଆସୁଛି ବାତ୍ୟା। ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଆଜି ସନ୍ଧ୍ୟାରେ ଏହା ସାମୁଦ୍ରିକ ଝଡ଼ ରୂପ ନେବ। କାଲି ସକାଳେ ଗୋପାଳପୁର ବିଶାଖାପାଟଣା ମଧ୍ୟରେ କଳିଙ୍ଗପଟ୍ଟନମ ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ଧରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା, ପରେ ଏହା ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। ଗତ 6 ଘଣ୍ଟା ଧରି 14 କିଲୋମିଟର ବେଗରେ ଗତି କରୁଛି ଗଭୀର ଅବପାତ। ଏହା ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 8ଟି ଜିଲ୍ଲା ହେଲା ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମ। ସେପରି 26 ତାରିଖ ପାଇଁ 4 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତାହା ହେଲା କନ୍ଧମାଳ, ଗଞ୍ଜାମ, ରାୟଗଡ଼ା ଓ ଗଜପତି। ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି SRC। ବନ୍ୟା ଓ ଭୂସ୍ଖଳନ ଆଶଙ୍କା ମଧ୍ୟ ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଆଜି ଓ ଆସନ୍ତାକାଲି ଗଜପତି ଜିଲ୍ଲାରେ ସବୁ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ରହିଛି ସବିଶେଷ ତଥ୍ୟ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ଗୋଟିଏ ବାତ୍ୟା ଆସୁଛି ବୋଲି କୁହାଯାଉଛି, ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ବର୍ତ୍ତମାନ ତାହା କେଉଁ ଅବସ୍ଥାରେ ରହିଛି ଏବଂ କେତେବେଳେ ଏହା ବାତ୍ୟାର ରୂପ ନେବ? ଆଜି ସକାଳ ସମୟରେ ଯେଉଁ ଗତକାଲିର ଅବପାତଟି ଥିଲା ତାହା ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି, ଯାହା ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ, ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ତା ସ୍ଥିତି ରହୁଛି ମୁଖ୍ୟତଃ ଭାବରେ ଉତ୍ତର ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ବର୍ତ୍ତମାନ ସକ୍ରିୟ ଅଛି, ଯାହା ଅନୁମାନ କରାଯାଇଛି, ଯାହା ଯେଉଁ ଆମର ତଥ୍ୟ ଅଛି ଲାଷ୍ଟ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ ଏହାର 12 କିଲୋମିଟର ବେଗରେ ରହିଛି। ଆସନ୍ତାକାଲି 26 ତାରିଖ ସନ୍ଧ୍ୟା ସମୟରେ ସନ୍ଧ୍ୟା 5:30 ପାଖାପାଖି ଏହା ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯେଉଁଟାକି ବିଶାଖାପଟନମ ଓ ଗୋପାଳପୁର ମଧ୍ୟରେ ଆମର କଳିଙ୍ଗପାଟନମ ପାଖାପାଖି ଅଞ୍ଚଳକୁ ଏହା ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ସମୟରେ ଆମର ପବନର ବେଗ 70-80, ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଆମର ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ରହୁଛି ଯେମିତି କୋରାପୁଟ, ମାଲକାନଗିରି, ତାପରେ ରାୟଗଡ଼ା, ଗଜପତି ଯେଉଁ ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା, ଗଞ୍ଜାମ, ଏହିସବୁ ଜିଲ୍ଲାଗୁଡ଼ିକ ଆପଣଙ୍କର ମୁଖ୍ୟତଃ ଭାବରେ ଲ୍ୟାଣ୍ଡଫଲ୍ ସମୟରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି ପବନ ପ୍ରଭାବରେ, ଆଉ ତାପରେ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଆସନ୍ତାକାଲିଠାରୁ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଆମର ୱାର୍ଣ୍ଣିଂ ଅପଡେଟ୍ ହେବାର ସମ୍ଭାବନା ରହୁଛି। ଆଉ ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, କାରଣ ଏହି ସମୟରେ ପବନର ବେଗ ଆଜିଠାରୁ ଆମର 40-50, ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଟା ସନ୍ଧ୍ୟା ସମୟରୁ ଆପଣଙ୍କର 60-70, ଝଟକା ପର୍ଯ୍ୟନ୍ତ 80, ଆସନ୍ତାକାଲିଠାରୁ ପବନ 70-80 ଏବଂ ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ସାର୍, ଯେତେବେଳେ ବାତ୍ୟା କଥା ଆସେ ମନରେ ଗୋଟେ ଭୟ ଆସେ, ତ ସେମିତି କିଛି ବିଶେଷ ଭୟ କରିବାର ଏଥିରେ ରହିଛି ନା କୋଉ କୋଉ ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି? ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଯୋଉଟା ମୁଁ କହିଲି, ମାଲକାନଗିରି, କୋରାପୁଟ, ଆପଣଙ୍କର ଗଜପତି ରହୁଛି, ରାୟଗଡ଼ା, ଗଞ୍ଜାମ, ଏହିସବୁ ଜିଲ୍ଲାରେ ଆପଣଙ୍କର ଅଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଅନ୍ୟ ଜିଲ୍ଲା ଗୁଡ଼ିକ ସାରା ରାଜ୍ୟରେ ବର୍ଷା ଯେଉଁ ହେବା ପାଇଁ କୁହାଯାଇଛି, ଆଲର୍ଟ ଜାରି କରାଯାଇଛି, ଅନ୍ୟ ଅଞ୍ଚଳ ଉପକୂଳ କହିବା, ଉତ୍ତର କହିବା, କେମିତି ରହିବ ୟାର ଉପରେ କେମିତି ପ୍ରଭାବ? ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ମୁଖ୍ୟତଃ ଭାବରେ ବର୍ଷାର ପରିମାଣ ଅଧିକ ରହିବ, କାରଣ ଯେହେତୁ ବାତ୍ୟାଟି ଆମର ଅନୁମାନ କରାଯାଉଛି ଗୋପାଳପୁରରୁ ଯେଉଁଟାକି ବିଶାଖାପାଟନମ ମଧ୍ୟ ଅତିକ୍ରମ କରିବାର ସମ୍ଭାବନା ରହୁଛି, ତେଣୁ ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ ଏବଂ ଯେଉଁଟାକି ଆମର ପରବର୍ତ୍ତୀ ବୁଲେଟିନ୍ ଯେଉଁଟା ଆସିବ ସେଥିରେ ଆପଣଙ୍କୁ ଯାହା ଆମର ତଥ୍ୟ ଦେବା କଥା ତା ଦ୍ୱାରା ଆମେ ଜଣାଇବୁ। ଯେତେବେଳେ 80-90 କିଲୋମିଟର ବେଗରେ ପବନ କହୁଛନ୍ତି ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ କ'ଣ କ'ଣ ସବୁ ସମ୍ଭାବ୍ୟ କ୍ଷତି ଆମେ କ'ଣ କହିପାରିବା? ଦେଖନ୍ତୁ, ଆମର ଲ୍ୟାଣ୍ଡସ୍ଲାଇଡ୍ ସମ୍ଭାବନା ରହୁଛି, ତା ଛଡ଼ା ଆପଣଙ୍କର ଯେଉଁ କାରଣ ବର୍ଷାର ପରିମାଣ ଗୋଟେରୁ 2 ସ୍ଥାନରେ 20 ସେଣ୍ଟିମିଟର ଅଧିକ ରହିବାର ସମ୍ଭାବନା ରହୁଛି, ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ଅଛି ଏ ଯେଉଁ ପବନ ରହିବ ତାଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଛି, ତା ଛଡ଼ା ଆମର ବର୍ଷାର ପରିମାଣ ଯେହେତୁ ରହୁଛି ଆପଣଙ୍କର ରିଭର୍ ଲାଇନ୍ ଫ୍ଲଡିଂ ବି ସମ୍ଭାବନା ରହୁଛି। ବହୁତ ଧନ୍ୟବାଦ। ଯାହା ଶୁଣୁଥିଲେ ସାର୍ କହୁଥିଲେ ଯେ ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଇଲାକା ଗୁଡ଼ିକରେ ଲ୍ୟାଣ୍ଡସ୍ଲାଇଡ୍ ସମେତ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଆଗକୁ ଧୀରେ ଧୀରେ ଅନେକ ଅପଡେଟ୍ ମଧ୍ୟ ଆସିବ ନିଶ୍ଚିତ ଭାବରେ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଜାଣିବା, ଯେତିକି ସମୟ ପାଖେଇ ଆସିବ ଏହାର ଗତିବିଧି ମଧ୍ୟ ଆହୁରି ସ୍ପଷ୍ଟ ହୋଇଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ନ୍ୟୁଜ୍ 18 ଓଡ଼ିଆ। सरला रिमोट अवधि चंदीपुर डीआरडीओ तथ्य लिक मामलें गिरफ पांच अभियुक्त को गतकाली बालेश्वर एसडीएम कोर्ट में हाजर कर विचार विभाग हाजत को पठे दी जाएगी। जेरावर क्राइमब्रांच हाथ में लगी बहुत गुरुत्वपूर्ण तथ्य। सचिन थे आरटीआर निर्देशक ड्राइवर बोली सूचना देती क्राइमब्रांच। सेपरी बसंत अकाउंट को विदेश दुई थर 2414,000 टका लेखा आसीथवा सूचना दिछंती। एथिसहित तीनोटी लैपटॉप ए मोबाइल मध्य जबत होइछि। सेगुरिक रिट्रीट कले तथ्य मिलिबो बोली कहिछंती। क्राइमब्रांच पक्षरु सूचना सामने आसिछि। अधिक आलोचना करबा मो सहयोगी सत्यजित सीधासळको जोडैछंती। सत्यजित बर्तमान पांच अभियुक्त को तो पुणी बालेश्वर एसडीएम कोर्ट रे प्रोड्यूस करा जाय ताको विचार विभाग हाजत को पठे दिएछि। बर्तमान अधिक सूचना कोन आसिछि? देखु निश्चित भाव में जितेबाला पुलिस गिरफ्त करता जो अभियुक्त मानक हाथ को केस नहीं क्राइमब्रांच और सात दिनिया रिमांड आवेदन करते सात दिन कोर्ट पक्षर दि जाइला और सात दिन से कटक पचरा उचरा करते कि सब भितर देखिए गुरुत्वपूर्ण कथा सामना को जोगुड़ आसी से गुड़िक हूँ टंका ट्रांसफर होता कारण प्रथम जो मैंने रही विशेषज्ञ रही बुद्धिजीवी रही पूर्वतन पुलिस अधिकारी रही समस्ते कहते गोटे कथा जदि टंका ट्रांजाक्शन नईवे अभियुक्त मानक दोषी सब्यस्त करवा निश्चित कष्ट पड़ो सठिक प्रमाण मिल पार कारण एक काली जो क्राइमब्रांच स्वीकार कर जो विदेश कल आसूला से रिपोर्ट से मगे पारे ना तेणु निश्चित भाव में कहींपर जे वर्तमान पर चैलेंजिंग थिला कि गोटे कथा स्पष्ट हो गला दुबई रू दुई थर टंका आसीतला से भली युवती मानक समाने कथा होते सचिन मध्य दुई तीन टा युवती कथा होते मत क्राइमब्रांच स्पष्ट करछी। आउ गोटे गुरुत्वपूर्ण कथा देखो सचिन होती आईटीआर निर्देशकों ड्राइवर जेने डायरेक्टर मैंने आईटीआर से सब कथा पाखे तथ्य रही हूँ तो फोन में गला बेले कथा होते कौन साइंटिस्ट मानक कथा होते आलोचना करेंगे ये सचिन शुणी थे किसी इनफर्मेसन सेयार करती गोटे सन्देह कर तेणु बर्तमान फोरेन्सिक पाखरे जो लैपटॉप तीनोटी जबत करा जायछि एवं मोबाइल समस्त जबत करा जायछि ता रखा जायछि सेथरु डाटा रिकवरी करा जाउछि डाटा गुड़िक रिकवरी होला परे संपूर्ण तथ्य खोल जे प्रकृत में एमाने कौन कौन तथ्य देखते कि प्रथम प्राथमिक पर्यायर जे क्राइमब्रांच कहि मिसाइल गुड़िक जो परीक्षण होता केबे परीक्षण बार कौन मिसाइल थिला से मिसाइल सफल हैला बा विफल हैला ये संपर्क में तथ्य मैंने दौले क्राइमब्रांचारी स्पष्ट कर गोटे गुरुत्वपूर्ण कथ प्रथम आम एक कही रखुलू जे निश्चित भाव में मिसाइल किभली या संपर्क में तथ्य देवा संभव नुह कारण जो मैंने उच्चस्तर साइंटिस्ट अच्छा से परिचालना करता अने देखने किसी जापर बुझीपर कि परीक्षण हो सफल हो विफल हो तथ्य देपारे जो मैंने तलस्तर कर्मचारी अच्छा ये तथ्य विदेशर जो गोइंदा संस्था अच्छा बेस गुरुत्वपूर्ण तेणु एसब दृष्टि देखा जो ये केस निश्चित भाव में गोटे बर्तमान जो गुरुत्वपूर्ण संवेदनशील हो जाए सहित बर्तमान जो किसी बांग्लादेशी लिंक कथ सामना को आसूची जे टा केवल जो विदेश ट्रांसफर होता किसी एजेंट मान थ्रो में केस भाव में हाथ में पहुँचा जाए ये कथा सामना को आसूँ क्राइमब्रांच जदि स्पष्ट करनी कितु जो साइंटिफिक टीम डाटा रिकवरी पर जहाँ कहते जो आवश्यक पड़ो पुणी थे रिमांड निपे जहाँ बड़ कथा रोचे तो लैपटॉप मोबाइल जबत करेंटू डाटा रिट्रीट कर पारे प्रक्रिया आरंभ होता सूचना होता क्राइमब्रांच। बहुत बहुत धन्यवाद सत्यजित आप सूचना। नेटवर्क टी यहाँ सुनिश्चित करने चाहे प्रत्येक भारतीय को कोविड टीका मिलू टीकाकरण संपर्क में सचेतनता सृष्टि नेटवर्क 18 और फेडरल बैंक प्रयास संजीवनी ए सटअप लाइव को समर्थन करूँ स्वास्थ्य विशेषज्ञ आपोलो 24x7।